ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ କାଜଲ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ଆମେ କିଛି ନୂଆ ଟପିକ୍ ଉପରେ କଥା ହେବା। ବାସ୍ତୁଶାସ୍ତ୍ର ଅନୁସାରେ ଆପଣମାନେ ତ ସମସ୍ତେ ଜାଣିଥିବେ, ଘରେ ବେଳେବେଳେ କିଛି ପ୍ରୋବ୍ଲେମ୍ ହେଲେ ଆମେ ବାସ୍ତୁଶାସ୍ତ୍ରକୁ ଠିକ୍ କରିବାକୁ ଚେଷ୍ଟା କରୁ। ଆଜି ମୁଁ କିଛି ସେଇ ଟପିକ୍ ଉପରେ କଥା ହେବି। ଘରେ ଅଶାନ୍ତି ହେଲେ, ରୋଜଗାର ଯେତେ କଲେ ନ ଅଣ୍ଟିଲେ, ଘର ଉପରେ ବିପଦ ଲାଗି ରହିଲେ ଏହି ଉପାୟଟି କରନ୍ତୁ। ଦେଖିବେ ଘରକୁ ଖୁସି, ଶାନ୍ତି, ଧନ ସବୁ ଫେରି ଆସିବ। ଯେତେ ବି ଟେନସନ୍ ଥିବ ସବୁ ଭଲ ହେଇଯିବ। ଘରର ମୁଖ୍ୟ ଦ୍ୱାର ଆଗରେ ଆପଣ ସ୍ୱାସ୍ତିକର, ସିଲଭରର ଆସୁଛି ସ୍ୱାସ୍ତିକ ଚାନ୍ଦିର, ତାକୁ ଲଗାନ୍ତୁ। ଦେଖିବେ ଘରର ଯେତିକ ନକାରାତ୍ମକ ଶକ୍ତି ଥିବ ସବୁ ବାହାରିଯିବ। ସ୍ୱାସ୍ତିକ ଚିହ୍ନରେ ସେତିକି ପାୱାର ଥାଏ। ଘରେ ଗଛ ରଖିଲେ ସକାରାତ୍ମକ ଶକ୍ତି ପ୍ରବାହିତ ହୁଏ, ଘରର ପରିବେଶକୁ ସନ୍ତୁଳିତ କରେ। ଘରେ ଆପଣ ନକାରାତ୍ମକ ଚିତ୍ର ବଦଳରେ ଶାନ୍ତି, ସତେଜତା ପ୍ରଦାନ କରୁଥିବା ଚିତ୍ର ଲଗାନ୍ତୁ। ଆପଣ କ'ଣ ଲଗାଇ ପାରିବେ? ଯେମିତିକି ମୟୂର, ଯୋଡ଼ା ପକ୍ଷୀ ଥିବେ, ଏମିତି କିଛି ଚିତ୍ର ଯେମିତି ଆପଣଙ୍କ ମନକୁ ଶାନ୍ତି ଦେଉଥିବ, ସେମିତି ଚିତ୍ର ଲଗାନ୍ତୁ। ଦେଖିବେ ଘର କେତେ ଶାନ୍ତି ଲାଗୁଥିବ, ଘରେ କେମିତି କେବେ ବି ଅଶାନ୍ତି ଲାଗିକି ରହିବନି। ଶୋଉଥିବା କକ୍ଷରେ ଜଳ ତତ୍ତ୍ୱ ଜିନିଷ ସମ୍ପର୍କିତ ଚିତ୍ର ଲଗାନ୍ତୁନି। ତା ବଦଳରେ ଆପଣ ମୟୂରର ଚିତ୍ର, କିଛି ପ୍ୟାରଟ୍ର ବା କିଛି ଫୁଲଦାନୀର କି ଭଗବାନଙ୍କର ଏମିତି କିଛି ପେଣ୍ଟିଂ ରଖନ୍ତୁ। ନହେଲେ ଆ ବଦଳରେ ଯଦି ଆପଣ ବାଘ, ଭାଲୁ, ସିଂହ, ସାପ ଏମାନଙ୍କ ରଖିବେ, ସବୁବେଳେ ଆପଣଙ୍କୁ ଅଶାନ୍ତି ଲାଗି ରହିବ, କାରଣ ଏଇଟା ନକାରାତ୍ମକର କୁପ୍ରଭାବ ପଡ଼ିଥାଏ। ବେଡ଼ରୁମ୍ରେ ଯଦି କ୍ୟାଲେଣ୍ଡର ରଖୁଛନ୍ତି, ତାହେଲେ ମନେ ରଖନ୍ତୁ ଦକ୍ଷିଣ ଦିଗକୁ ଛାଡ଼ି ଦେଇ ଆଉ ସବୁ ଦିଗରେ ଆପଣ ଲଗାଇ ପାରିବେ। ଦକ୍ଷିଣ ଦିଗକୁ ଛାଡ଼ିଦେଲେ ଆଉ ସବୁ ଦିଗରେ ଆପଣ ଲଗାଇ ପାରିବେ। ଏକଥା ମାନିଲେ ଦେଖିବେ ଆପଣଙ୍କ ଘରେ କଳହ ଲାଗିବା ବନ୍ଦ ହେଇଯିବ। ଘରେ ଦେଖିବେ କେତେ ଶାନ୍ତି ଫେରି ଆସିବ, ଦାମ୍ପତ୍ୟ ଜୀବନରେ ଖୁସି ଆସିବ। ଘରେ ନକାରାତ୍ମକ ଶକ୍ତିର ପ୍ରଭାବ ରହିଲେ ଅଶାନ୍ତି, ଅର୍ଥ ଅଭାବ, ସମସ୍ୟା ସବୁବେଳେ ଦେଖିବାକୁ ମିଳିବ। ଏଥିରୁ ମୁକ୍ତି ପାଇବା ପାଇଁ ଘରେ ସବୁବେଳେ ସକାରାତ୍ମକ ଶକ୍ତିକୁ ପ୍ରଭାବର ବିସ୍ତାର କରନ୍ତୁ। ଯେମିତି ଆପଣ ଭଲ ଗଛଟେ ଲଗାଇ ପାରିବେ ଘରେ। ସବୁବେଳେ ଆପଣ ଶୋଇବା ରୁମ୍ରେ ମୟୂର ପୁଚ୍ଛଟେ ଲଗାନ୍ତୁ। ସବୁବେଳେ ଚେଷ୍ଟା କରିବେ ଫୁଲଦାନୀରେ କେମିତି ଫ୍ରେଶ୍ ଫୁଲ ରଖିବେ, କାରଣ ଫ୍ରେଶ୍ ଫୁଲ ଦେଖିଲେ ଆପଣଙ୍କ ମନ ବି ଫ୍ରେଶ୍ ରହିବ, ସବୁକିଛି ହାପି ରହିବ। ଆଉ ଗୋଟେ କଥା ମନେ ରଖନ୍ତୁ, ଘର କାନ୍ଥରେ ଯେମିତି ଶିଉଳି ନ ହୁଏ, ଘରେ ଅଳନ୍ଧୁ ନ ହୁଏ, ଏଇଟାକୁ ଆପଣ ଧ୍ୟାନ ଦେବେ, କାରଣ ଏହା କଲେ ନକାରାତ୍ମକ ଶକ୍ତିକୁ ଆପଣ ଆମନ୍ତ୍ରଣ କରିବେ। ଘର ସବୁବେଳେ ସଫାସୁତୁରା ରଖନ୍ତୁ। ଟ୍ୟାପ୍ରୁ ଯଦି ପାଣି ଟୋପା ଟୋପା ହେଇକି ପଡ଼ୁଛି, ତାହେଲେ ନିହାତି ତାକୁ ଆଗ ସଜାଡ଼ି ଦିଅନ୍ତୁ। ଏଇଟା କଲେ ବହୁତ ହିଁ ଘରକୁ ପ୍ରଭାବ ପଡ଼େ। ଘରେ ଅଶାନ୍ତି ହେଉଥିଲେ, ମନମାଳିନ ରହୁଥିଲେ, ଶୋଇବା ଘରେ ତାଜା ଫୁଲ ରଖନ୍ତୁ। ବୈଠକ ସ୍ଥାନରେ ଯୋଡ଼ି ପକ୍ଷୀର ଚିତ୍ର ଲଗାନ୍ତୁ। ଏଇ ଛୋଟ ଛୋଟ ଟିପ୍ସ ଆପଣ ମନେ ରଖିଲେ ଆପଣଙ୍କ ଘରେ ଶାନ୍ତି ଫେରି ଆସିବ, ପରିଶ୍ରମର ଫଳ ବି ମିଳିବ, ଦାମ୍ପତ୍ୟ ଜୀବନରେ କେବେ ବି ଅଶାନ୍ତି ହେବନି, ଆଉ ସବୁଠୁ ବଡ଼ ନକାରାତ୍ମକ ଜିନିଷ କେବେ ଆପଣଙ୍କ ଘର ଭିତରେ ପ୍ରବେଶ କରିପାରିବନି। ଏହାକୁ ମନେ ରଖନ୍ତୁ, ପାଳନ କରନ୍ତୁ, ଦେଖିବେ ଆପଣଙ୍କର ମଙ୍ଗଳ ହେବ, ଆପଣଙ୍କର ପରିବାରର ମଙ୍ଗଳ ହେବ। ଆପଣମାନେ ଯଦି ମୋ ଭିଡ଼ିଓରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ନୂଆ ନୂଆ ଭିଡ଼ିଓ ପାଇଁ ବେଲ୍ ଆଇକନ୍ ବି ପ୍ରେସ୍ କରନ୍ତୁ। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟରେ ଜଣାଇବେ। ଆଉ କିଛି ଜାଣିବାର ଥିଲେ ମୋତେ ପ୍ଲିଜ୍ କମେଣ୍ଟରେ ଜଣାନ୍ତୁ। ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ। Thanks for watching. Jay Jagannath.